ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚୁଲବୁଲିକାଲ ବିଏଲଏସ୍ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପହଞ୍ଚାଇଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ, କିଛି ଶିଖିବା ପାଇଁ ଆଉ କିଛି ଶିଖିବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ରୋଷେଇ ପାଇଁ ପ୍ରଥମେ ଆଳୁ, ଫୁଲକୋବି ଆଉ କଞ୍ଚା କଦଳୀ ନେଇ ନେଇଛି। ୟାକୁ ଏବେ କାଟି ନେବା। ରୋଷେଇ ପାଇଁ ମୁଁ ଏଇଠି ପରିବା କାଟି ନେଇଛି। ଏଇଠି କଦଳୀ, ଆଳୁ ଆଉ ଏଇଟା ହେଉଛି କୋବି ଦଣ୍ଠା। ଏଇଟା ସୋରିଷ ବଟା ଦେଇକି ତରକାରୀ ହବ। ଏଇଠି କୋବି ଆଉ ଆଳୁ ଦେଇଛି। ୟାକୁ ହଳଦୀ ପାଣିରେ ଭିଜେଇ ନେଇଛି। ଏଇଟା ଝୋଳ ହବ। ଆଉ ଏଇଠି ଦେଖନ୍ତୁ, ଏଇଟା ନେଇଛି କଦଳୀ ଚୋପା। ଏଇଥିରେ ଯୋଉ କଦଳୀ କାଟିଛି, ତାହାରି ଚୋପା ଗୁଡାକ, ତାକୁ କାହିଁ ନଷ୍ଟ କରିବି, ତାକୁ ମଧ୍ୟ ଆଜି ଚଟଣି କରିଦେବି। କଦଳୀ ଚୋପା ଚଟଣି ପାଇଁ ଏଇଠି ମୁଁ ପ୍ରଥମେ ପ୍ୟାନରେ ତେଲ ଗରମ କରିନେଇଛି। ସେଥିରେ ଶୁଖିଲା ଲଙ୍କା, ରସୁଣ କୋଲା ତିନି ଚାରିଟା, ପିଆଜ ଆଉ କଦଳୀ ଚୋପା ପକେଇ ଭଲ ଭାବରେ ଭାଜି ନେବା। ମୁଁ ଏଥିରେ ଅଳ୍ପ ଲୁଣ ଆଡ୍ କରିନେଇଛି। ଏଇଠି ଦେଖନ୍ତୁ, କଦଳୀ ଚୋପା କେତେ ଭଲ ଭାବରେ ଭାଜି ହେଇଯାଇଛି। ଏମିତି ଲାଲ ଲାଲ କରି ଭାଜି ନେବେ। ଝୋଳ ପାଇଁ ସେଇ ପ୍ୟାନରେ ତେଲ ଗରମ କରିନେଇଛି। ସେଥିରେ ହଳଦୀ, ଲୁଣ ଦେଇ ଭଲ ଭାବରେ ସନ୍ତୁଳି ନେବା। ଭଜା ହେବା ଭିତରେ ଏପଟେ ମସଲା ପ୍ରସ୍ତୁତ କରି ନେବା। ତ ଏଇଠି ସୋରିଷ ଝାଲ ତରକାରୀ ପାଇଁ ମୁଁ ପିଆଜ ନେଇଛି। ଏଟାକୁ ବି ବାଟିବି। ପିଆଜ, ହଳଦୀ, ରସୁଣ। ହଳଦୀଟା ମୁଁ ଅପସନାଲ ନେଇଛି, ମାନେ ମୋର ସୋରିଷ ବାଟୁଛି ତ ସେଇଥିପାଇଁ ମୁଁ ହଳଦୀ ନେଇଛି। ଏଠି କଳା ସୋରିଷ ନେଇଛି, ଏଇଠି କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଏଥିରେ ଗୁଣ୍ଡ ଲଙ୍କା ମଧ୍ୟ ଦେଇପାରିବେ, ଶୁଖିଲା ଲଙ୍କା ଦେଇପାରିବେ। ମୋତେ ବାକି କଞ୍ଚା ଲଙ୍କା ଦେଲେ ଭଲ ଲାଗେ, ସେଥିପାଇଁ ମୁଁ କଞ୍ଚା ଲଙ୍କା ନେଇଛି। ୟାକୁ ବାଟି ନେବା। ଆଳୁ ଆଉ କୋବି ଏଇଠି ଭଲ ଭାବରେ ଭାଜି ହେଇଯାଇଛି। ଏପଟେ ସେଥିପାଇଁ ମୁଁ କରେଇରେ ତେଲ ଗରମ କରିନେଇଛି। ସେଥିରେ ପିଆଜ ଦେଇ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଅଳ୍ପ ଲୁଣ ଦେଇ ମସଲା ପାଣି ଦେଇ ଭଲ ଭାବରେ କଷି ନେବା। ଏବେ ସେଥିରେ ଆଳୁ, କୋବି, ଅଳ୍ପ ପାଣି ଦେଇ କିଛି ସମୟ ପାଇଁ ଫୁଟେଇ ନେବା। ସୋରିଷ ଝାଲ ପାଇଁ ପ୍ୟାନରେ ତେଲ ଗରମ କରିନେଇଛି। ସୋରିଷ ପେଷ୍ଟ, ହଳଦୀ ଗୁଣ୍ଡ ଦେଇ କିଛି ସମୟ କଷି ନେବା। ମସଲା ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ପାଣି ଦେଇ ପରିବା ଦେଇଦେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲ ଭାବରେ ନଉଟ ପାଉଟ କରି ତାକୁ ଅଳ୍ପ ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ୟା ଭିତରେ ଏଇଠି କୋବି ଆଉ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ କିଛି ସମୟ ପାଇଁ ଫୁଟେଇ ନେବା। ଏପଟେ କଦଳୀ ଚୋପା ଚଟଣି ପାଇଁ ଭାଜି ରଖିଥିବା କଦଳୀ ଚୋପା ନେଇଯାଇଛି। ସେଥିରେ କିଛି କଞ୍ଚା ଗୋଟା ଜିରା ନେଇ ଭଲ ଭାବରେ ବାଟି ନେବା। ଏବେ ଏଇଠି ଗରମା ଗରମ ରେସିପି ରେଡ଼ି ହେଇଗଲା।